Good morning all of you. ଆଜି ଦେଖନ୍ତୁ, ଆମ ବାଡ଼ିରେ ତଳପଦ୍ମ। ଆପଣ ଶୁଣିଥିବେ କିନ୍ତୁ ଦେଖିନଥିବେ ତଳପଦ୍ମ କ'ଣ, କେଉଁ ପ୍ରକାର ଫୁଲ। ଆଜି ତଳପଦ୍ମ ଆମ ବାଡ଼ିରେ ଫୁଟିଛି ଏବଂ ମୋ ଝିଆରୀ, ମୋ ଭାଉଜ ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି। ଆପଣଙ୍କୁ ମୁଁ ଭଲ ଭାବେ ଦେଖେଇ ଦେଉଛି। ପାରୁନି। ତଳ ପଦ୍ମ। ଆଚ୍ଛା, ଏ ଫୁଲ ବର୍ତ୍ତମାନ ତମେ ପୂଜା କୋଉ ତୋଳିକି କୋଉଠି ନେଇକି ଯିବ? ମନ୍ଦିର ଯିବ? ଦିଦି, ତମେ ସକାଳୁ ସକାଳୁ ଉଠିଛ, ମୁହଁ ଫୁଲ ତୋଳୁଛ, ମୁହଁ ଧୋଇଛ? ତମେ ମୁହଁ ଧୋଇଛ କି ନାହିଁ? ଧୋଇନ? ଆଚ୍ଛା, ଠିକ୍ ଅଛି। ଆଉ ଫୁଲ ତୋଳିବାରେ ଆମ ଜିନି ବର୍ତ୍ତମାନ ବହୁତ ବ୍ୟସ୍ତ ଅଛି। ଦେଖାଯାଉ, ତାଙ୍କ ମାମାଙ୍କ ସହିତ ଜିନି ଫୁଲ ତୋଳୁଛନ୍ତି। ଆଉ ଗଛରେ ଫୁଲ ବି ସେଇଭଳିଆ ହେଇଛି, ଯେହେତୁ ତଳପଦ୍ମ ଫୁଲ। ଆପଣ ନାଁ ଶୁଣିଛନ୍ତି କିନ୍ତୁ କେବେ ଦେଖିନଥିବେ। ଏ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ ନାଲି ଆଉ ଧଳା ତଳପଦ୍ମ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏ ତଳପଦ୍ମ ଫୁଟିବାର ମହତ୍ଵ ବହୁତ। ଦେଖ, କି ସୁନ୍ଦର ଫୁଟିଛି ଏ ଫୁଲ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ମହକୁମା ରୂପସା ଅଞ୍ଚଳରେ କଶିପଦା ଗ୍ରାମରେ ରତ୍ନାକର ବେହେରାଙ୍କର ଘରେ ତଳପଦ୍ମ ଫୁଟିଛି। ପୁରା ଫୁଲ ତୋଳିବା ପୁରା ବ୍ୟସ୍ତ ଅଛନ୍ତି। ଜିନି, ଏ ଫୁଲ ତମେ ନଉଛୁ, କେଇଠି ଯିବ ନେଇକି? ମନ୍ଦିର। ଆଚ୍ଛା, ତମେ ତ ଫୁଲ ତୋଳୁଛ, ମୁହଁ ଧୋଇନ, କଣ କରାଯିବ? ତମ ଫୁଲ ଖାଲି ଫୁଲ ତୋଳିବାରେ ବ୍ୟସ୍ତ ଅଛ, ତମ ତ ହାତ ପାଉନି, ଛୋଟ ପିଲା ତମେ। ଏଇଠି ମୋ ସେଠି ମା ବି ଠିଆ ହେଇଛନ୍ତି, ଫୁଲ ତୋଳିବା ଦେଖୁଛନ୍ତି। ବାପା ଚେୟାର ପକେଇ ଦେଖୁଛନ୍ତି, କାଳେ ଆମ ଫୁଲ ଗଛରୁ ଆଉ କିଏ ଅନ୍ୟ ଲୋକ ଫୁଲ ନେଇଯିବ କି। ଇଆଡ଼େ ଭାଉଜ ବି ଫୁଲ ତୋଳିବାରେ ପୁରା ବ୍ୟସ୍ତ ବହୁଳ ହେଇ ଅଛନ୍ତି। ଜିନି ବି ତା ସହିତ ଫୁଲ ତୋଳିବାରେ ମଜା ନେଉଛି। ଦେଖାଯାଉ, ଜିନିର ହାତ ପାଉନି କିନ୍ତୁ ସଂଘର୍ଷ କରି ସେ ଫୁଲ ତୋଳିବାରେ ଲାଗି ପଡ଼ିଛି। ଫୁଲ ଆପଣ ଦେଖିଥିବେ ନା ଶୁଣିଥିବେ ସତ, କିନ୍ତୁ ଫୁଲରେ ମଜା ବହୁତ ଭଲ। ଦେଖନ୍ତୁ, ତଳ ପଦ୍ମ। ଏ ପଦ୍ମ ହେଉଛି, ଆପଣ ନାଁ ଶୁଣିଥିବେ ତଳ ପଦ୍ମ କିନ୍ତୁ କେବେ ଦେଖିନଥିବେ। କିନ୍ତୁ ଆମେ ଧରିକି ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ତଳ ପଦ୍ମ ଇଏ। ଏ ପଦ୍ମ ମାନେ ଯାହା ଭାଗ୍ୟ ଥାଏ, ତାଙ୍କ ଘରେ ହିଁ ଫୁଟେ। ଦୌଡ଼ି ଦୌଡ଼ି ଆସୁଛନ୍ତି, କାଳେ ଫୁଲ ତ ସରିଯିବ କି। କାହିଁକି ନା ଫୁଲ ନେଇକି ଏ ବେପାର କରୁଛନ୍ତି, ବିକୁଛନ୍ତି ଫୁଲ, ଚୁପ୍ ଚୁପ୍ ନେଉଛନ୍ତି କିନ୍ତୁ ଜଣାଉନାହାନ୍ତି। ଜିନି ତା ସହିତ ସହଯୋଗ କରୁଛନ୍ତି। ଜିନି, ତମେ ସହଯୋଗ କରୁଛ କି କଟିମାକୁ ଫୁଲ ନେବା ପାଇଁ? ଦେଖାଯାଉ, ସେ ଝରି ନେଇକି ପୁରା ପ୍ରସ୍ତୁତ ହେଇ ଆସିଲେଣି ଚୁପ୍ କି, କାଳେ ଫୁଲ ସରିଯିବ ସେ ପାଇଁ। ମତେ ଫୁଲ ତୋଳା ଦେଖିବାର ଯେହେତୁ ବାପ ଲାଜ ଲାଗିଲା ବେଳକୁ ସେ ପଛକୁ ଘୁରି ପଡୁଛନ୍ତି, କାହିଁକି ନା ତାଙ୍କ ମନରେ ବହୁତ ଲାଜ। ତାଙ୍କ ଝିଅର ହାତ ନ ପାଇଲା ବେଳକୁ ସେ ପୁରା ବାହାଙ୍ଗି ଧରିକି ପୁରା ପ୍ରସ୍ତୁତ ହେଇଅଛିଲେଣି ଫୁଲ ତୋଳିବା ପାଇଁ। ଏ ଜିନିଙ୍କର ହାତ ପାଉନାହିଁ, ଯେହେତୁ ବାହାଙ୍ଗି ତାଙ୍କ ପାଇଁ କରାହେଇଛି ବା ବାଡ଼ି ଗୁଡ଼ା କରାହେଇଛି ସେ ଫୁଲ ତୋଳିବା ପାଇଁ। ଆ ହା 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 ହା, କଣ କଲ ଜିନି, ତମେ ଫୁଲ ଗଳେଇ ଦେଲ। ଆଖପାଖ ଗାଁରେ ବହୁତ ଲୋକ ଆସି ଆମ ଘରେ ଏ ତଳ ପଦ୍ମ ନେଇ ମନ୍ଦିରରେ ପୂଜା କରନ୍ତି, ୱିଥ୍ ଘରେ ବି ପୂଜା କରନ୍ତି। ଏ ବର୍ତ୍ତମାନ ଏ ଫୁଲ ପାଇଁ ବାଲେଶ୍ୱର ଜିଲ୍ଲାରେ ପ୍ରସିଦ୍ଧ ହେଇ ଆସିଲାଣି, କାହିଁକି ନା ତଳ ପଦ୍ମ ବାଲେଶ୍ୱର ଜିଲ୍ଲା ସଦର ମହକୁମା ରୂପସା ଅଞ୍ଚଳରେ କଶିପଦା ଗ୍ରାମରେ ରତ୍ନାକର ବେହେରାଙ୍କ ଘରେ ତଳ ପଦ୍ମ ଫୁଟିବାର ଦେଖିବାକୁ ମିଳିଛି। ଦେଖନ୍ତୁ, ଧଳା ଫୁଲ ସହିତ ନାଲି ଫୁଲ ବି ଫୁଟିବାର ଲାଗିଛି। ଏ ହେଲା ସୌଭାଗ୍ୟ। ଯାହା ଭାଗ୍ୟ ଥାଏ, ତଳ ପଦ୍ମ ତାଙ୍କ ବାଡ଼ିରେ ଫୁଟେ। ୱିଥ୍ ନାଲି, ଧଳା ସବୁ ପ୍ରକାର ଫୁଲ ଫୁଟିବାର ଦେଖିବାକୁ ମିଳୁଛି। ଯାହା ହଉ, ଚାଲିଛି। ସିଆଡ଼େ ପୁରା ଲୁଗା କାଚିବାର ପୁରା ବ୍ୟସ୍ତ ହେଇ ପଡ଼ିଲେଣି ପୁରା। ଭାଉଜ ବି ସେଠି ଠିଆ ହେଇଛନ୍ତି। ଜିନି, ତମେ ଟିଉସନ୍ ଯିବ କି ନାହିଁ? ତମେ ପୁରା ବ୍ୟସ୍ତ ଅଛ ଯେହେତୁ। ଆ ହାଇ ହାଇ ହାଇ, ତମେ ପୁରା ଫୁଲ ତୋଳିକି ଯାଇଗଲ, ପୁଣି ଫୁଲ କଣ କରିବ ତମେ ଆଣିକି? ତମେ ଚୋରି କରୁଛ ଆମ ବାଡ଼ିରେ ଫୁଲ। ତ ମୁଣ୍ଡ ଗଣ୍ଡି କରୁଛୁ। ଆଚ୍ଛା, ଠିକ। ଫୁଲ ତୋଳିବା ଦେଖିବା ପାଇଁ ପୁରା ପ୍ରସ୍ତୁତ ହେଇ ଆସିଲେଣି। ସେ ବି ଚାହୁଁଛନ୍ତି, ମୋ 105 ବର୍ଷ ଅଲରେଡ଼ି ବୋଧେ ପାଖାପାଖି ହେଲାଣି, ସିଏ ପ୍ରସ୍ତୁତ ହେଇ ଆସିଲେଣି ଫୁଲ ଦେଖିବା ପାଇଁ। ମା, ତମେ କୁଆଡ଼େ ଆଇଛ ସକାଳୁ ସକାଳୁ? ଆପଣ ଶୋଇବା କଥା, ଆପଣ ଏଜ୍ ବହୁତ ହେଲାଣି, ଆପଣ କୁଆଡ଼େ ଆସୁଛନ୍ତି ଉଠିକି? ମୁଁ ବୁଝିପାରୁନି। ତମେ ଶୁଅନି। ଆଉ ଉଠି କୁଆଡ଼େ ଆସୁଛନ୍ତି? ଫୁଲ ତୋଳିଆ ଦେଖିବା ପାଇଁ ଆସୁଛନ୍ତି। ଆପଣ ବୟସ କେତେ ପାଖାପାଖି ହେଲାନି? 104 ବର୍ଷ ହେଲାଣି। ଆପଣ କଣ ମାନେ ଆପଣ ଛୁଆବେଳେ ତମେ ଇଂରାଜୀ ଲୋକଙ୍କୁ ଦେଖିଛ? ଦେଖିଛ କେମିତି ଇଂରାଜୀ ଲୋକମାନେ? ସିଏ ମୁଁ ତାଙ୍କ ଝିଅ ଦୁବୁଲା, ଚୁଟି ଦୁବୁଲା, ତାଙ୍କର ସବୁ ଦୁବୁଲା। ଆଉ ତାଙ୍କ ସେ କଥା କହିଲେ। ଆଚ୍ଛା, ଏଇଟା ତମ ବାଡ଼ିରେ ଫୁଟିছে ତଳ ପଦ୍ମ। ଏ କୋଉ ନା, ଫୁଲର ନାଁ କଣ? ହଁ। ମୋର କହି ଆସେନି। କହି ଆସେନି। ଆଚ୍ଛା, ହଉ। ଆପଣ ଗୀତା ଭାଗବତ ପଢୁଛନ୍ତି? ଏତେ ଏଜ୍ ହେଲାଣି। ଆମର ଖଡ଼ି ଧରିନି। ଖଡ଼ି ଧରି ନାହାନ୍ତି? ନା। ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ। ଆପଣଙ୍କ ସହିତ ମିଶିଲା ପରେ ଆମକୁ ବହୁତ ଆନନ୍ଦ ଲାଗିଲା। ଧନ୍ୟବାଦ ମାଉସୀ, ଧନ୍ୟବାଦ। ଝିଅ ମା ମାନେ ଦୌଡ଼ି ଆସୁଛନ୍ତି। ଗଛରେ କେତେ ଫୁଲ ହେଇଥିଲା ଦେଖନ୍ତୁ, ବର୍ତ୍ତମାନ ଫୁଲ ନାହିଁ। ଯିଏ ଯାହା ପାଇଲା ଚୋରି କଲା, ନେଇ ଚାଲିଲେ ସବୁ ବଜାର ମଜାରେ ବିକିବା ଆରମ୍ଭ ବ୍ୟସ୍ତ ଅଛି। ସେଠି ତ ଜଣେ ମୋ ବଡ଼ ମା, ସେ ଫୁଲ ସକାଳେ ସକାଳେ ଆସିକି କେତେ ଫୁଲ ଚୋରି କଲାଣି, ତା ନାଁ ନାହିଁ। ଆଉ ନେଇକି କାଳେ ବାରମ୍ବାର ବିକୁଛନ୍ତି ଫୁଲ ନେଇକି। ନା, ଏଇଟାରେ ଦବ। ହଁ, ସେଇଟା ଦିଅ। ତା ନାଲିଆ ଫୁଲ ଦିଟା ଦେ କେତେ ଟଙ୍କା? ତା ଉପରେ ଦେଇଦେବୁ, ତା ଉପରେ ଦେଇଦେବୁ। କି ଫୁଲରେ ବାପରେ! ବେ ଓ ଗାଧା ତୁ କହୁନ ନା, ମୁଁ ଗାଧେଇନି, ଲେଟ୍ ହବ ବୋଲି। ତମେ ପୂଜା କରିଦବ, ପଳେଇ। ଦେଖନ୍ତୁ, ଯଦି ଫୁଲ ନେବା ପାଇଁ ଚାହୁଁଛନ୍ତି, ଆମ ଘରକୁ ଆସନ୍ତୁ, ଫୁଲ ନେଇକି ଯାଆନ୍ତୁ। ସକାଳ ସକାଳ ଫୁଲ ତୋଳି ମୁଁ ଆମ ଗାଁ ପାଖ ମନ୍ଦିରକୁ ବା ଖେଜୁରାଇ ମନ୍ଦିରକୁ ନେଇ ଯାଉଛି ପୂଜା ହେବା ପାଇଁ। ଫଳ ପଦ୍ମ ଦେଖନ୍ତୁ, ପାଖାପାଖି ମନ୍ଦିର ବି ହେଇଗଲେଣି। ଦବା ମନ୍ଦିରରେ ପୂଜା ହେବ, ବ୍ରାହ୍ମଣ କରିବେ ପୂଜା। ଦେଖନ୍ତୁ, ପୁରା ଭଲ ଭାବେ ଦେଖନ୍ତୁ କେମିତି ତଳ ପଦ୍ମ ଏଇ ମନ୍ଦିର ଇଏ ଆସିଲାଣି, ଗ୍ରାମ ମନ୍ଦିର ଇଏ ଆମର। ଦାଦା ଜଣେ ଆସୁଛନ୍ତି ମନ୍ଦିରରେ ପୂଜା କରିବା ପାଇଁ। ଦାଦା, ନେଇଯାଉ ନା, ଏଟା ରଖି ନନାକୁ ଦିଅ। ନନା, ଫୁଲଟା ତମ ବାଡ଼ିରୁ ହେଇଛି ନା କ'ଣ? ନନାକୁ ଦିଅ। ନନା ବି ଭିତରେ ଅଛନ୍ତି। ନନା, ଫୁଲଟା ରହିଲା ନନା।